ଲୋକାର୍ପିତ ହେଲା ସତ୍ୟ ସାହୁଙ୍କ କବିତା ପୁସ୍ତକ ମାଟି ଭୁଙ୍ଗୁର। କବିତା ଭିତରେ ହୃଦୟ ବା ପ୍ରବଣତା ନଥିଲେ କବି ସଫଳ ହୋଇପାରିବ ନାହିଁ ବୋଲି କହିଲେ ଅତିଥି। ବାଲେଶ୍ୱରର ଉଦୀୟମାନ କବି ସତ୍ୟ ସାହୁଙ୍କ କବିତା ପୁସ୍ତକ ମାଟି ଘୁଙ୍ଗୁର ସ୍ଥାନୀୟ ଷ୍ଟେସନ କ୍ଲବ୍ଠାରେ ଲୋକାର୍ପିତ ହୋଇଯାଇଛି। ଏକ ମନୋଜ୍ଞ ପରିବେଶ ମଧ୍ୟରେ କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କବି ଡକ୍ଟର ଫନି ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିକୁ ଲୋକାର୍ପଣ କରିବା ସହିତ ପୁରସ୍କାର ସାହିତ୍ୟର ମାପକାଠି ବା ମାନଦଣ୍ଡ ନୁହେଁ ବୋଲି କହିଥିଲେ। ଜଣେ କବି ତମାମ ଜୀବନକାଳ ଶବ୍ଦ ଓ ନିରବତା ମଧ୍ୟରେ ଛନ୍ଦି ହୋଇଥାଏ। କବିର ପୃଷ୍ଠପୋଷକତା ଯେତେ ଯାହା ଥିଲେ ବି ଯଦି ତା କବିତା ଭିତରେ ହୃଦୟ ନଥିବ କିମ୍ବା ଭାବପ୍ରବଣତା ନଥିବ ତାହେଲେ କବି ସଫଳ ହୋଇପାରିବ ନାହିଁ ବୋଲି ଡକ୍ଟର ମହାନ୍ତି ମତ ପ୍ରକାଶ କରିଥିଲେ। ଏମିତି ଏକ ରାଜ୍ୟରୁ ଆସିଛି, ସେ ରାଜ୍ୟ କାବ୍ୟ କବିତା ପୁଣ୍ୟ ତୀର୍ଥ ଅନ୍ନମୟ କୋଷ ଠାରୁ ଆରମ୍ଭ କରି ଆନନ୍ଦମୟ କୋଷ ପର୍ଯ୍ୟନ୍ତ ଆମ କାବ୍ୟ କବିତାର ଅନନ୍ତ ଯାତ୍ରା। ଏ ଯାତ୍ରା ପଥରେ ମୋର ସାଙ୍ଗରେ ବସିଥିବା ମୋର ସମସ୍ତ ସହକର୍ମୀ ଏବଂ ଏଠି ଉପସ୍ଥିତ ଥିବା କବିତା କବି ଏବଂ କବିତା ପ୍ରେମୀ ବନ୍ଧୁବର୍ଗଙ୍କୁ ସେମାନଙ୍କର ପ୍ରୋତ୍ସାହନରୁ ଆମ କାବ୍ୟ କବିତାର ସ୍ୱର ଏକାଧିକ ପାଠକ ସପନଙ୍କ ପାଖରେ ଆଜି ପହଞ୍ଚି ପାରୁଛି। କାବ୍ୟ କବିତା ଲେଖିବା ଆରମ୍ଭ କଲାବେଳେ ଯେତେବେଳେ କଲେଜର ଛାତ୍ର ଅବସ୍ଥାରେ ସେତେବେଳେ ଓଡ଼ିଶାରେ ହାତ ମୁଠାରେ ଗଣତି ପତ୍ରପତ୍ରିକା ଥିଲା, ପ୍ରକାଶନ ସଂସ୍ଥା ମଧ୍ୟ ସେହିଭଳି ସୀମିତ ଥିଲା କେବଳ ବାଲିମଜାରେ। କବିତାଟିଏ ପଠାଇ ପତ୍ରିକାକୁ ମାସ ମାସ ଧରି ରୁଚି ରୁଚି ଯାଇ ବସ୍ଷ୍ଟାଣ୍ଡରେ ପତ୍ରିକାର ସୂଚୀପତ୍ର ଦେଖିବାକୁ ପଡ଼ିଥିଲା ଯେ କବିତାଟି ବାହାରିଛି କି ନାହିଁ। ଆଜି ସେଭଳି ଅବସ୍ଥା ନାହିଁ, ଆଜି ପତ୍ରପତ୍ରିକାର ସଂଖ୍ୟା ବଢ଼ିଛି, ପ୍ରକାଶନ ସଂସ୍ଥା ବଢ଼ିଛି, ବହୁ ଲୋକ ବର୍ତ୍ତମାନ ଓଡ଼ିଶାରେ କାବ୍ୟ କବିତା ଲେଖିବାରେ ମନେଛି। କାରଣ ଆମର ପୂର୍ବସୂରୀମାନେ ଆମ ପାଇଁ ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରି ଆସିଛନ୍ତି ଦେଇଛନ୍ତି ତାରି ଉପରେ ନବସ୍ୟମୀ ପ୍ରସାଦ ପଢ଼ିବାର ସ୍ୱପ୍ନ ମୋର ଯୁବକ ଲେଖକ ବନ୍ଧୁମାନେ ଦେଖୁଛନ୍ତି ଏବଂ ସେମାନଙ୍କର ସେମାନଙ୍କୁ ଉପଦେଶ ଦେବା ସମୟରେ ମୁଁ କିଛି କହିବି ନାହିଁ, କିନ୍ତୁ ନିଜର ଅନୁଭୂତି ଯାହା ସେ ବିଷୟରେ କହିଲା ବେଳେ ମୁଁ ଭାବୁଛି ସେଥିରୁ ଯଦି କିଛି ଶିକ୍ଷା ଲାଭ ସେମାନେ କରିପାରନ୍ତି ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯେଉଁ କବିତା ପଢ଼ିଲା ପରେ ଭଲ ଲାଗେ ଏବଂ ଅନେକ ବର୍ଷ ଯାଏ ମନେ ରହିଥାଏ ତାହା ହିଁ ଭଲ କବିତା ବୋଲି କହିଥିଲେ। ଉଦାହରଣ ଦେବି ତାକୁ ସେ କେବେ କେମିତି ପୁଣି ମତେ ମଧ୍ୟ ଭାବୁଥିଲା ଭଲ ଆଜିର ଏ ରାତି ଭଳି ବହୁ ବହୁ ବିଗତ ରାତିରେ ବାହୁରେ ବେଳେଇ ତାକୁ ଘନ ଘନ ଚୁମୁଥିଲେ ଅସରନ୍ତି ଆକାଶ ତଳେ। ଯଶସ୍ୱୀ କବି ସୂର୍ଯ୍ୟ ମିଶ୍ର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ନିର୍ମମ ବାସ୍ତବତା ସତ୍ତ୍ୱେ ମଣିଷ ସ୍ୱପ୍ନ ଦେଖେ। ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କବି, କବି ଯେତେ କବିତା ଲେଖେ ତା ଭିତରେ ଥିବା ବ୍ୟକ୍ତିସତ୍ତା କବିସତ୍ତାରେ ରୂପାନ୍ତରିତ ହୋଇଥାଏ ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଖ୍ୟାତନାମା ଗୀତିକାର ପଞ୍ଚାନନ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଗୀତରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ନିରଳ ମାଟିଆ ନହେଲେ ବା ମାଟି ମନସ୍କ ନହେଲେ ଜଣେ କବି ହୋଇପାରିବ ନାହିଁ ବୋଲି ସେ କହିଥିଲେ। କବିଟିଏ ସବୁବେଳେ ନିଜକୁ ନିଜେ ବେଶୀ ଭୟ କରେ ଏକଥା ମୁଁ ନିଜେ ଅନୁଭବ କରିଛି। କାଲି ରାତିରେ ମୃତ୍ୟୁ ଆସି ଠିଆ ହେଲା ମୋ ଝରକା ପାଖରେ,
ମୃତ୍ୟୁକୁ କହିଲି ଶୁଣ ବନ୍ଧୁ, ମୋ ବନ୍ଧୁ ପରାକୃପା ସିନ୍ଧୁ, ସେ ଯଦି କହିବେ ମୁଁ ଚାଲିଯିବି ତୁମ ସାଥିରେ, ତୁମେ ମୃତ୍ୟୁ ମୋତେ ନେଇପାରିବ ନାହିଁ। ମୋର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କଠାରୁ ପରମିଶନ ଆଣ, ଲେଟର ଆଣ, ତାପରେ ଏକ ପଞ୍ଚମ ଚାଲ, ତାପରେ ମୁଁ ଯିବି। କୁଆରୀ ମୋତେ ଡରେଇ ପାରିବନି, କିନ୍ତୁ ମୁଁ ଡରେ କେବେ ନା କେବେ କୋଉଠି ନା କୋଉଠି ଡର ଟିକେ ଭିତରେ ତମେ ରହିବା ଆବଶ୍ୟକ। ଆଉ ବିଶେଷ କରି କବି କିଏ ତାରି ଡରେ, ଯେଉଁମାନେ କହନ୍ତି ନା କବି ଟିକେ କାହାକୁ ପାଣି ନା ଖାତିର କରେ ନା ଡେରି ଭୁଲ, ମୁଁ ମାନେ କବି ଟିକେ ସବୁଠୁ ବେଶୀ ଡରେ, ଡରେ ବୋଲି ସମାଜକୁ ସଂସ୍କାର ଶିଖାଏ। ମାଟି ଘୁଙ୍ଗୁର ପୁସ୍ତକର ପ୍ରକାଶକ କବି ବାଦଲ ମହାନ୍ତି ପ୍ରକାଶକୀୟ ଅଭିବ୍ୟକ୍ତି ରଖିଥିଲେ। ପ୍ରାରମ୍ଭରେ କବି ସତ୍ୟ ସାହୁ ଓଡ଼ିଶାର ଅନେକ ବରିଷ୍ଠ ଯଶସ୍ୱୀ କବିମାନଙ୍କ ଦ୍ୱାରା କିଭଳି ପ୍ରଭାବିତ ହୋଇଛନ୍ତି ସେ ସମ୍ପର୍କରେ ନିଜର ସୃଜନ କଥା ପ୍ରକାଶ କରିଥିଲେ। ଲୋକାର୍ପଣ ଉତ୍ସବରେ କବି ଡକ୍ଟର ମମତା ସାହୁ ସ୍ୱାଗତ ଭାଷଣ ରଖିଥିବା ବେଳେ ଗାଳ୍ପିକ ସଞ୍ଜୟ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।